ଗରିବ ଲୋକମାନଙ୍କ ପାଇଁ ମନରେଗା ଯୋଜନାରେ ସରକାର ଯୋଗାଇ ଦେଉଛନ୍ତି ଅନେକ କାମ। ଯେଉଁ ଲୋକମାନଙ୍କର ଜବ୍ କାର୍ଡ଼ ଅଛି ସେମାନେ ମନରେଗା ଯୋଜନାରେ କାମ କରିବେ, ସରକାର ତାଙ୍କ ଖାତାକୁ ପଇସା ପଠାଇବେ। ହେଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯେଉଁଠିକି ଲୋକମାନେ ଦୀର୍ଘ ଦିନ ଧରି କାମ କରିଛନ୍ତି ଅଥଚ ସେମାନଙ୍କ ଖାତାକୁ ଆଜି ପର୍ଯ୍ୟନ୍ତ ପଇସା ଆସିନାହିଁ। ଆସନ୍ତୁ ସିଧାସଳଖ ଏଇ ଯେଉଁ ଶ୍ରମିକ ଶ୍ରେଣୀୟ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ଯେଉଁମାନଙ୍କର ଜବ୍ କାର୍ଡ଼ ଅଛି, ସେମାନଙ୍କୁ ସିଧାସଳଖ ପଚାରିବା। ଭାଇ କ'ଣ କହିବେ, ଆପଣଙ୍କର ନାଁ କ'ଣ, ଆଉ କେତେ ଦିନ ଆପଣ ଏଇ ମନରେଗା ଯୋଜନାରେ କାମ କରିଛନ୍ତି, ଆଉ ଆପଣଙ୍କର କେତେ ଦିନର ବାକି ଅଛି? ମୋ ନାଁ ଆଜ୍ଞା ବସନ୍ତ, ମୁଁ ଆଜକୁ 15 ଦିନ ହେଲା କାମ କରିଛି, ଗୋଟେ ଟଙ୍କାଟେ ବନ୍ଧ ପାଇବାକୁନି। କହିଲେ ହଁ ପଇସା ଆମେ ଦେଇଦେବୁ ଦେଇଦେବୁ କହିକି ଦେଲେନି, ଆଉ ପୁଣି ପୁନର୍ବାର ମୁଁ କହିବା ପରେ କହିଲେ ତୁମର ମଷ୍ଟଲ ହୋଇପାରୁନି। ହଁ ଆଉ ମଷ୍ଟଲ ଆଜ୍ଞା ତ ଆମର ଏବେ ପଇସା ଛାଡ଼ିଥିଲେ, କଲେଜ ରୋଡ଼ରେ ମୁଁ କାମ କଲେଜ ଇଏରେ କାମ କରିଥିଲି ଇଣ୍ଟରନେରେ, ସେଠି ପଇସା ଛାଡ଼ିଥିଲେ, ପୁଣି ପୁନର୍ବାର ମୁଁ ତାଙ୍କୁ କହିବାରେ ସେ କହୁଛନ୍ତି ଯେ ପଇସା ତୁମର ଆକାଉଣ୍ଟକୁ ଯାଉନି ଏବଂ ମଷ୍ଟଲ ବି ହୋଇପାରୁନି। ଆପଣଙ୍କର କେତେ ଟଙ୍କା ବାକି ଅଛି, ଆଉ କେତେ ଦିନ କାମ କରିଛନ୍ତି, କେତେ ଟଙ୍କା ପାଇବେ ତାଙ୍କଠାରୁ? ମୁଁ ଆଜ୍ଞା ଆଜି ବି 17 ଦିନ ହେଲା ମୁଁ କାମ କରିଛି। କେତେ ଦିନ ପଇସା ପାଇଛନ୍ତି? 17 ଦିନ କାମ, 17 ଦିନ ଗୋଟେ ଟଙ୍କାଟେ ପାଇନି ଏପର୍ଯ୍ୟନ୍ତ। ମାଉସୀ କ'ଣ କହିବେ, ଆପଣ କେତେ ଦିନ କାମ କରିଛନ୍ତି, ଆପଣ କେତେ ଦିନ କାମ କରିଛନ୍ତି? କିଛି ପଇସା ପାଇନାହାନ୍ତି ଆଜ୍ଞା? ଆପଣ କେତେ ଦିନ କାମ କରିଛନ୍ତି, କେତେ ଦିନ ପଇସା ପାଇଛନ୍ତି? ମୁଁ ଏଇଠି କାମ କରିଛି 14 ଦିନ, ମୋର 6 କହିଲେ 6 ପଇସା ଛାଡ଼ିଛି କିନ୍ତୁ 6 ପଇସା ଆସିନି। ପୋଖରୀ କାମ କରିଥିଲି 13 କହିଲେ ପୋଖରୀ ପଇସା 6 ଆସିଛି ହେରି, କିନ୍ତୁ ଏଠି କହିଲେ ଆସୁ କହିଲେ ମଷ୍ଟଲରେ ନା ଆସୁନି। ଆଚ୍ଛା ମାଉସୀ ଆପଣ କେତେ ଦିନ କାମ କରିଛନ୍ତି? ମୁଁ 12 ପଇସା ମୋର ଆସିନି, ସବୁ ପଇସା ଆସିଛି, 12 ପଇସା ଆସିନି। ଆଉ କାହାକୁ ଦେଖାଇଛନ୍ତି? କାହାକୁ କେମିତି ଦେଖାଇ ନାହାନ୍ତି? ଆଜ୍ଞା ଆପଣ କେତେ ଦିନ କାମ କରିଛନ୍ତି, କେତେ ଦିନର ପଇସା ପାଇଛନ୍ତି? 84 କାମ କରିଛି, ମାନେ 4 ପଇସା ପାଇଛି, ଆଉ ପଇସା ପାଇନି। ଆଉ ପଇସା କହିଲେ ତ ଆଉ ଆସିନି ବୋଲି କହୁନି, ଛାଡ଼ିଦେଇଛି ଆସୁନି। ଆଉ ପୋଖରୀ ପଇସା ଟୋଟାଲ ତ ପାଇନୁ ଆଉ। ଏଇନା ଆପଣ କହୁଥିଲେ ଗତ ବର୍ଷ ଆପଣ କାମ କରୁଥିଲେ? ନା ମୁଁ କରିନି। ଆଉ ମାନେ କିଏ କରୁଥିଲା କାହାର? ଆଜ୍ଞା ଗତ ବର୍ଷ ଯେଉଁ ଆପଣ କାମ କରୁଥିଲେ 4 ଆସିନି, 4 ସବୁ ପଇସା ଯାଇ 4 ପଇସା ଆସିନି। ଆଜ୍ଞା ଆପଣ କହୁଥିଲେ ଗତ ବର୍ଷ କାମ କରିଥିଲେ, ଗତ ବର୍ଷ କେତେ ଦିନ କାମ କରିଥିଲେ, କେତେଟା ପଇସା ଆପଣଙ୍କ ପାଇଁ କାମ କରିଥିଲି? 8 ପଇସା ପାଇନି। ପାଇନାହାନ୍ତି? କାହାକୁ କହିଛନ୍ତି? ଯେଉଁ ମାନେ ଆପଣ 1100 ପାଇଥିଲୁ, କ'ଣ କହିଲେ? ସେ କହିଲେ ନାଇଁ ତମର ନଷ୍ଟ ହେଇପାରୁନି ପଇସା କଣ ଛଡ଼ା। ମାନେ ଏ ବର୍ଷର କେତେଟା? ବର୍ଷର ପୁରା କଲେଜ ପଇସା ପାଇଯାଇଛି, 14 କରିଥିଲି, ଆଉ ଏଠି 16 ପାଇନି, ପୋଖରୀ 6 ପାଇନି। ଏ ସରକାର କହୁଛନ୍ତି ଯେଉଁମାନେ କାମ କରୁଛନ୍ତି ତାଙ୍କ ଖାତାକୁ ତୁରନ୍ତ ପଇସା ଆସିବ, ସେମାନେ ଗରିବ ଶ୍ରେଣୀୟ ଲୋକ ସେମାନେ। ସାର୍ ଆମେ ସେଇଟା କ'ଣ ଜାଣିପାରୁଛୁ ଯେ ଆମେ କହିପାରିବୁ? ଆଉ ସିଏ ଲେଖାଲେଖି କରିକି ଲେଖାଲେଖି କରୁଛନ୍ତି, ଆମେ ଗରିବ ଲୋକ ଆମେ କେମିତି ଜାଣିବୁ? ତାଙ୍କ ପାଖରେ ରହିଲା ଖାତା, ଆମେ କେମିତି ଜାଣିବୁ ପଇସା ଆମ ଖାତାକୁ ଛାଡ଼ିଲେ? କିନ୍ତୁ ଆମେ ଖାତା ଚେକ୍ କଲା ବେଳକୁ ପଇସା ନାହିଁ, ଆପଣଙ୍କୁ ଖାତା ଦେଉନାହାନ୍ତି? ନାଇଁ ନାଇଁ ସିଏ ରଖୁଛନ୍ତି, ଆମ ଆକାଉଣ୍ଟକୁ ପଇସା ଏଇଟା ଛାଡ଼ୁଛନ୍ତି, ଆକାଉଣ୍ଟ ଚେକ୍ କଲା ବେଳକୁ ପଇସା ନାହିଁ। ଆଜ୍ଞା ଆପଣ ଯେତେବେଳେ କାମ କରୁଛନ୍ତି ସେତେବେଳେ ସେମାନେ ଲେଖୁଛନ୍ତି ନା ନାହିଁ ଆପଣ କାମ କଲେ ବୋଲି? ହଁ ସାଇନ୍ କରୁଛନ୍ତି। ସେ ଖାତା ଆପଣ କାଇଁ ଆଣୁନାହାନ୍ତି? ନାହିଁ ଆମକୁ ଦେଉନାହାନ୍ତି। କ'ଣ କହୁଛନ୍ତି? ସେ ନିଜେ ରଖୁଛନ୍ତି, ସେ ଲେଖୁଛନ୍ତି ବୋଲି ଆପଣ ଜାଣୁଛନ୍ତି? ସେ ରଖୁଛନ୍ତି, ଯିଏ ବୁଝାବୁଝି କରୁଛନ୍ତି ସିଏ ତାଙ୍କ ପାଖରେ ନେଇକି ବଞ୍ଚାଇ ଦେଉଛନ୍ତି। ନିଶ୍ଚିତ ଭାବରେ ଆଉ ଜଣେ ଭାଇ ଅଛନ୍ତି, ସିଏ ବି ଗତଥରକ ଏଠି କାମ କରିଥିଲେ, ତାଙ୍କଠାରୁ ସିଧାସଳଖ ବୁଝିବା। ଭାଇ କ'ଣ କହିବେ, ଆପଣ କେତେ ଦିନ କାମ କରିଛନ୍ତି? ଖାତା କାମ ହାତରେ ଯାହା ବି ଯେଉଁମାନେ କାମ କରୁଛନ୍ତି ସେମାନେ ଏଣ୍ଟ୍ରି କରିବେ ସବୁ ତାଙ୍କ ହାତରେ। କିଏ ଧର 10 କାମ କରିକି ଯଦି କହୁଛି ମୋର 10 ହେଇଛି, ନାଇଁ ତୋର 5 ହେଇଛି, ଏଇଭଳିଆ କହୁଛନ୍ତି। ପଇସା ମନ ଇଚ୍ଛା ଛାଡ଼ୁଛନ୍ତି, ମନ ଇଚ୍ଛା ତାଙ୍କ ହିସାବରେ ସେ ଯାହା କହୁଛନ୍ତି। ଏତିକିଟା କାମ ହେଉଛି, ତୁମେ କଥାରେ କିଛି କାମ ନାହିଁ, ତୁମେ ଆମେ ଖାଲି କାମ କରିଯାଉଛୁ। ଆମର ତ 29 କାମ ହେଇଛି, କିନ୍ତୁ ମୋର 19 ପଇସା ହେଇଛି, ଆଉ 10 ଆସିନି। ବର୍ତ୍ତମାନ ମହାମାରୀ ସମୟରେ ମାନେ ଘୋର ସଙ୍କଟ ଦେଇକି ଲୋକମାନେ ଗତି କରୁଛନ୍ତି, ଆପଣମାନେ ସବୁ ଗରିବ ଶ୍ରେଣୀୟ ଲୋକ, ସରକାର ସେଥିପାଇଁ ଆପଣମାନଙ୍କୁ କାମଧନ୍ଦା ଯୋଗାଇ ଦେଉଛନ୍ତି, ଆପଣ ପରିବାର ଚଳାଇବାରେ କଷ୍ଟ ଅନୁଭବ କରୁନାହାନ୍ତି? ହେଲେ କ'ଣ କହିବା କାହାକୁ ଯେ ସେ ଯେଉଁମାନେ କହୁଛନ୍ତି ସେମାନେ ସବୁ ହାତ କରିକି ଅନ୍ୟ ଲୋକଙ୍କୁ ସବୁ ସେମାନଙ୍କ ଭିତରେ ସବୁ କହୁଛନ୍ତି, ଆମ କଥା ବି କିଏ ଶୁଣିନାହାନ୍ତି ବୁଝିଲେ କି? ସେମାନେ ଖାମି ଖାଇଲେ ଆମ କଥା କହିଲେ ବି କୌଣସି ଖାତିରି କରୁନାହାନ୍ତି ସେମାନେ, କି କୌଣସି ତାଙ୍କର ଡର ଭୟ ନାହିଁ, କାରଣ ତା'ର କିଛି ପାୱାର ରହୁଛି କାହା ହାତରେ। ତେଣୁକରି ଆମେ ଏ ଭାଇ ଗୋଟେ ବହୁତ ଦିନ ଗଲା, ଆମେ 2 ଯାଇ ବହୁତ ଦିନ ଯାଇକି କମ୍ପ୍ଲେନ୍ କରିଛି, କିଛି ଫଳ ହେଲାନି। ନିଶ୍ଚିତ ଭାବରେ ଇଏ ଶୁଣୁଥିଲେ ଯେଉଁ ଗରିବ ଶ୍ରେଣୀ ଲୋକ ଅଛନ୍ତି, ଯେଉଁମାନଙ୍କର ଜବ୍ କାର୍ଡ଼ ଅଛି, ଯେଉଁମାନେ ମନରେଗା ଯୋଜନାରେ କାମ କରୁଛନ୍ତି, ସେମାନଙ୍କର ଦୁଃଖ କଥା କହୁଥିଲେ।
ରାଜ୍ୟରେ ଲକଡାଉନ ସମୟରେ ଶ୍ରମିକ ଶ୍ରେଣୀୟ ଲୋକମାନଙ୍କୁ ସରକାର ଯୋଗାଇ ଦେଇଛନ୍ତି କାମ, ହେଲେ ଏମାନେ କାମ କରିଛନ୍ତି ଅଥଚ ଏମାନଙ୍କ ଖାତାକୁ ଆଜି ପର୍ଯ୍ୟନ୍ତ ପଇସା ମିଳୁନାହିଁ। ଦେଖାଯାଉ ସରକାରଙ୍କର ନଜର ଏହି ଶ୍ରମିକ ଶ୍ରେଣୀୟ ଲୋକଙ୍କ ଉପରେ କେବେ ପଡ଼ୁଛି, ସେମାନେ ଏ ମନରେଗା ଯୋଜନାର ଟଙ୍କା କେବେ ପାଇପାରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁ, ଅର୍ଗସ୍ ନ୍ୟୁଜ୍।